ସାଇବର ଠକଙ୍କ ନୂଆ ଫଣ୍ଡା ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ନାଁରେ ଠକେଇ, ସେୟାର ଲାଭ ଦେବାକୁ କହି ସାଇବର ଠକେଇ। 500 ରିଚାର୍ଜ କଲେ ହଜାରେ ଦେଲେ, 30,000 ରିଚାର୍ଜ ପରେ ଆକାଉଣ୍ଟ ବନ୍ଦ କଲେ। 20ରୁ ଅଧିକ ଲୋକଙ୍କ ଠାରୁ 2 କୋଟି ଚୂନ ମାରିଥିବା ଅଭିଯୋଗ। ଟିକେ ଭଲ କରି ଦେଖନ୍ତୁ ଏଇ ୱେବସାଇଟକୁ, ଆପଣଙ୍କ ମୋବାଇଲକୁ ବି ଏଭଳି ଲିଙ୍କ ଆସିପାରେ। ଆଉ ଆପ୍ଲିକେସନ ଅପଲୋଡ କଲାପରେ ବିଭିନ୍ନ ପ୍ରଡକ୍ଟ ଦେଖାଇବ। ସେୟାର ପାଇବା ପାଇଁ 6,000 ଟଙ୍କା ପୈଠ କରିବାକୁ ପଡ଼ିବ। ଆଉ ସେୟାର ବିକ୍ରି ପରେ ଲାଭ ହୋଇଥିବା ଟଙ୍କା ୱାଲେଟକୁ ଯିବ ବୋଲି ସମ୍ପୃକ୍ତ ସଂସ୍ଥା କହୁଥିଲା। ଏପରିକି କିଛି ଲୋକ ରିଚାର୍ଜ କରି ଟଙ୍କା ମଧ୍ୟ ପାଇଛନ୍ତି, ହେଲେ ଗତ 24 ତାରିଖରୁ ରିଚାର୍ଜ କରି ଲାଭ ଟଙ୍କା ପାଇନାହାନ୍ତି। ଏଭଳି ଭୁବନେଶ୍ୱର କଟକରୁ 20ରୁ ଅଧିକ ଲୋକଙ୍କ ଠାରୁ 2 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଲୋକମାନେ ଲିଙ୍କକୁ ଯାଞ୍ଚ କଲାବେଳେ ସିଆର୍ପି ଅଞ୍ଚଳରେ ଥିବା ଏକ ଠିକଣା ଦେଖାଇଥିଲା। ସେଠି ଯାଞ୍ଚ କଲାବେଳେ ଗୋଟିଏ ହୋଟେଲରେ ଠିକଣା ଥିବାବେଳେ ଅଫିସ ନଥିବା ଠକେଇର ଶିକାର ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ଆମକୁ ଗୋଟେ ଅନଲାଇନ୍ ଠକେଇ ହୋଇଛି, ଯେଉଁଟାକି ତାର ଅନଲାଇନ୍ ଶିକାର ହୋଇଛୁ ଆମେ। ଓବି ବାଇସାଇକେଲ, ସେଇଟା ଆମେ ଗୋଟେ ରିଚାର୍ଜ କରୁଥିଲୁ, ଯେଉଁଟାକି 500ରୁ ଷ୍ଟାର୍ଟିଂ ହେଉଥିଲା, 168 ହେଉଥିଲା ତାର ଲାଷ୍ଟ। 500 ଟଙ୍କାରେ ଆପଣଙ୍କର 50 ଡେଜ୍ ସେଇଟା ଡବଲ ଦେଉଥିଲା, 1520 ଦିନରେ ଡବଲ ଦେଉଥିଲା, 2870-50 ଦିନରେ ଡବଲ ଦେଉଥିଲା। ଲାଷ୍ଟ 24 ଡିସେମ୍ବରରୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଧାରରେ 5,000ରୁ ନେଇକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେବେଠୁ କାହାର ବି ପେମେଣ୍ଟ ଆସୁନାହିଁ। ଯେଉଁଥିରେ ଆମେ ଚାହୁଁଛୁ ଏହାର ଟୋଟାଲି ଆପଣଙ୍କ ରିକଭରି ଗୋଟେ କରିବା ପାଇଁ ମାର୍କେଟରେ ଏଇଟା ଏକ୍ସପୋଜ୍ କରାଯାଉ। ଆମେ ଧାରଣା ଅଛି 2,000 କରୋଡ଼ ଉପରେ ଆର ସ୍କାମ୍ ରହିଛି ପୁରା। ମୋର ଜଣେ ସାଙ୍ଗ ହିସାବରେ ଏବେ ସିଏ ମୋତେ ଏଇଥିରେ ଜଏନ୍ କରାଇଥିଲେ, ଗୋଟେ ଲିଙ୍କ ଦ୍ୱାରା, ଓବି ଲିଙ୍କ ଦ୍ୱାରା ମୋତେ ଏଥିରେ ଜଏନ୍ କରାଇଥିଲେ। ତ ମୋତେ ଏମିତି ମାନେ ପ୍ରୋସିଜର୍ କହିଥିଲେ କି ଏତିକି ଆମାଉଣ୍ଟର ରିଚାର୍ଜ କଲେ ତୁମେ ଏତିକି ଦିନ ଭିତରେ ଡବଲ ପାଇବ। ତାକୁ ଦେଖିକି ସ୍ମଲ୍ ଆମାଉଣ୍ଟର ମୁଁ ଫାଷ୍ଟ 500 ରିଚାର୍ଜ କରିଥିଲି, ତା'ପରେ ମନି ବି ରିଟର୍ନ ଆସୁଥିଲା। 2 ଦିନ 24 ଘଣ୍ଟା 48 ଘଣ୍ଟା ଭିତରେ ମନି ଆସିଯାଉଥିଲା। ଆଉ କିଛି ଦିନ ପରେ ଦେଖିଲୁ ଯେତେବେଳେ ଆମର ଆସୁଛି ପଇସା, ତ ଆଉ ଆମେ ଅଧିକ ହାୟର ଆମାଉଣ୍ଟ ଟିକେ ଇନଭେଷ୍ଟ କଲୁ। ଅସୁବିଧା ହେଲା ଯେ ପେମେଣ୍ଟ ବନ୍ଦ ହେଲା ଏଇ 24 ତାରିଖଠୁ ପେମେଣ୍ଟ ବନ୍ଦ ହେଲା, ନଭେମ୍ବର 24ରୁ ଡିସେମ୍ବର 24ରୁ ପେମେଣ୍ଟ ବନ୍ଦ ହେଲା। ସେପଟେ ଓବି ସାଇକେଲ ଅନଲାଇନ୍ ରିଚାର୍ଜ କରି ଠକେଇର ଶିକାର ହୋଇଥିବା 20ରୁ ଅଧିକ ଲୋକ ଭୁବନେଶ୍ୱର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଅଜଣା ଲିଙ୍କ, ଲୋଭନୀୟ ଅଫର, କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ଅପଡେଟ୍ କରିବା ବାହାନାରେ ସାଇବର ଠକ ଫେକ୍ ଲିଙ୍କ ପଠାଉଛନ୍ତି। ତେଣୁ ଲୋଭର ବଶବର୍ତ୍ତୀ ହୋଇ କ୍ଲିକ୍ ନ କରିବାକୁ ଅପିଲ କରିଛନ୍ତି ଥାନା ଅଧିକାରୀ। ନାଇଁ ଏଇଟା ଚିଟ୍ଫଣ୍ଡ କି କ'ଣ ମୁଁ କହିପାରିବିନି, ଇନଭେଷ୍ଟିଗେସନ୍ ପରେ ମୁଁ କହିପାରିବି, କିନ୍ତୁ ସେମାନେ ଯେଉଁ ଯେତିକି ଲୋକ ଆସୁଛନ୍ତି ସେମାନଙ୍କ କହିବା କଥା ଯେ ଆମକୁ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ କୁହାଗଲା, ଆଉ ସେ ଆପ୍ରେ ଆମେ କିଛି ପଇସା ରଖିଲୁ, ରିଚାର୍ଜ କଲୁ, ଆଉ ସେଇଥିରୁ ସେମାନଙ୍କୁ କିଛି ଅଧିକା ବେନିଫିଟ୍ ପାଇବା ଆଶାରେ ସେମାନେ କରିଥିଲେ, କିନ୍ତୁ ବେନିଫିଟ୍ କିଛି ପାଇଲା ପରେ ସେ ଆପ୍ ତାଙ୍କୁ ବନ୍ଦ କରିଦିଆଯାଇଛି, କିଛି ଲୋକଙ୍କୁ ବନ୍ଦ କରିଦିଆଯାଇଛନ୍ତି। ଡିଟେଲ୍ ତ ସେମାନେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଆପ୍ ବନ୍ଦ ହେଇଛି କି ନ ହେଇଛି ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ମୋର ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ଆମର ଯେତିକି ଇନକମ୍ ଆମେ ସେତିକିରେ ରହିବା, ଅଧିକା ଲୋଭ କରି କୌଣସି ଆପ୍ କିମ୍ବା କୌଣସି ଲୋକର ଝାସାରେ ନ ଆସିକି ଅଯଥା ହଇରାଣ ନ ହୁଅନ୍ତୁ। ଆଉ କେତେଜଣ ଠକେଇରେ ଶିକାର ହେଇଛନ୍ତି ସେଟା ବି ଆମ ପାଖରେ ଡିଟେଲ୍ ଆସିନାହିଁ, ସମସ୍ତ ଲୋକଙ୍କୁ ଏମାଉଣ୍ଟ ବି ମୁଁ ଡିଟେଲ୍ କହିପାରିବି ନାହିଁ। ଲୋକ ଆସିଛି କୁହାହେଇଛି ଯାହା ଯାହା ହେଇଛି ସେମାନେ ଲେଖିକି ଦିଅନ୍ତୁ, ସେମାନଙ୍କର ଡିଟେଲ୍ ସେମାନେ ଦିଅନ୍ତୁ, ସେମାନେ ବି କହିପାରୁନାହାନ୍ତି ଆକ୍ଚୁଆଲି ସେମାନେ କେତେ ପାଇଛନ୍ତି ଆଉ ସେମାନଙ୍କୁ କେତେ ଠକେଇ ହେଇଛି, ସେମାନେ କହିଲା ପରେ ଜଣାପଡ଼ିଲେ ଆପଣଙ୍କୁ ଜଣାଇ ଦିଅନ୍ତୁ। 2021ରେ ଭୁବନେଶ୍ୱରରେ ସାଇବର ଅପରାଧୀ ଗ୍ରାଫ ବଢ଼ିଥିଲା। 8,06,81,000 ଠକେଇ ହୋଇଥିବା ନେଇ ସାଇବର ହେଲ୍ପ ଡେସ୍କରେ ରିପୋର୍ଟ ହୋଇଛି। 13 ଜଣଙ୍କୁ ଗିରଫ କରିଥିବା ବେଳେ 1,67,00,000 ଫେରାଇ ଆଣିବା ଓ ବ୍ଲକ୍ କରିବା ସମର୍ଥ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।